ପିଲାମାନଙ୍କର ଖେଳ ଦେଖନ୍ତୁ, ଯେତେବେଳେ ଦିନକୁ ଦିନକୁ ଲକଡାଉନ୍ ହୋଇ ପଡ଼ୁଛି ଆଉ ପିଲାମାନେ ଖାଲି ଖେଳରେ ବ୍ୟସ୍ତ ଅଛନ୍ତି, ଏମିତି ଯଦି ବର୍ଷ ବର୍ଷ ଘଟିଯାଏ ତେବେ ଜୀବନଟା ଧନ୍ୟ ହୋଇଯିବ ଖାଲି ଖେଳରେ, ଯାହାଫଳରେ କି ଆଉ ଭବିଷ୍ୟତ ଏମାନେ ପାଠପଢ଼ା ଆଉ ମନ ନଥିବ, ସବୁ ଖାଲି ଖେଳରେ ବ୍ୟସ୍ତ। ସବୁ ପିଲା ଗୁଡ଼ିକ ଦେଖନ୍ତୁ, ଏପରି ଯଦି ବର୍ଷ ବର୍ଷ ବନ୍ଦ ହୋଇଯାଏ ତେବେ ବହୁତ ବଢ଼ିଆ ହେବ। ପିଲାମାନେ ବହୁତ ଖୁସି ଏବଂ ଆନନ୍ଦରେ ଖାଲି ଖେଳୁଛନ୍ତି। 2020 ତ ଗଲା, ଏ ପୁଣି 2021 ବି ଲକଡାଉନ୍ ସଟଡାଉନ୍ରେ ଯାଉଛି, ଏମାନଙ୍କର ଜୀବନ ବି ଖାଲି ଖେଳରେ ଲକଡାଉନ୍ ଏବଂ ସଟଡାଉନ୍ରେ ଘଟୁଛି। ଦେଖ, ବାମ୍ବଡ଼ା କି ତୁ କରଜା ତୁ କରଜା।